ଟିକାକରଣ ପାଇଁ ଆଜି ଯିବ ଏସଏମଏସ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କେତେବେଳେ କେଉଁଠି ଟିକା ନେବେ ଏସଏମଏସ ମାଧ୍ୟମରେ ସୂଚନା ଦିଆଯିବ। ଟିକାକରଣ କାର୍ଯ୍ୟକ୍ରମରେ ଟିକା ପ୍ରଦାନକାରୀଙ୍କୁ ମଧ୍ୟ ଏସଏମଏସ ଦ୍ୱାରା ସୂଚନା ଦିଆଯିବ। କିଏ କେଉଁଠି ଟିକାକରଣ କରିବେ ଏବଂ ହିତାଧିକାରୀଙ୍କ ତାଲିକା ମଧ୍ୟ ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ 41 ଡିପ୍ ଫ୍ରିଜର ଆସି ପହଞ୍ଚିଥିବାକୁ ନେଇ ବିଭିନ୍ନ ଜିଲ୍ଲାକୁ ପଠାଯିବ। ଜିରୋ ୱେଷ୍ଟେଜ ଉପରେ ଫୋକସ୍ ଦିଆଯିବ। ପ୍ରତ୍ୟେକ ଜିଲ୍ଲା ଓ କୋଲ୍ଡ ଚେନ୍ ପଏଣ୍ଟରେ ଟିକା ପହଞ୍ଚି ଯାଇଛି। ପ୍ରଥମ ଡୋଜ୍ ନେବାର 42 ଦିନ ଓ ଦ୍ୱିତୀୟ ଡୋଜ୍ର 14 ଦିନ ପରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ। ତେଣୁ ପ୍ରଥମ ଡୋଜ୍ ନେବା ପରେ ଯଦି କେହି ଆକ୍ରାନ୍ତ ହେବେ ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ନାହିଁ। ଆମର କୋଭାକ୍ସିନ୍ 4,08,000 ଆଣ୍ଡ କୋଭାକ୍ସିନ୍ 20,000 ସେଗୁଡ଼ାକ ଆମର ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର୍ରୁ ବର୍ତ୍ତମାନ ସମସ୍ତ ଜିଲ୍ଲାକୁ ଆମେ ପଠ ଜିଲ୍ଲା ଷ୍ଟୋର୍ ପଏଣ୍ଟକୁ ସେମାନେ ଅଲରେଡ଼ି ପଠାଇ ସାରିଲେଣି। ବର୍ତ୍ତମାନ ଯେଉଁ କୋଲ୍ଡ ଚେନ୍ ପଏଣ୍ଟରେ ରହିଲା ଏବଂ ଆମର ଯେଉଁଠି ସେସନ୍ ସାଇଟ୍ ହେଇଛି ସେଗୁଡ଼ାକୁ ଯେଉଁଦିନ ଆମର ଟିକାକରଣ ହେବ 16 ତାରିଖ ଦିନ ସେହିଦିନ ସକାଳେ ସେଇ ଜାଗାକୁ ଆମର ଭ୍ୟାକ୍ସିନ୍ ପଠାଇ ଦିଆଯିବ। ଏବଂ ପ୍ରତି ସେସନ୍ ପାଇଁ ଆମର ଅଲରେଡ଼ି ଭ୍ୟାକ୍ସିନେସନ୍ ଟିମ୍ କିଏ କେଉଁଠି ଅଲରେଡ଼ି ଅଛି ଏବଂ କାହାର କ'ଣ ଭୂମିକା କ'ଣ ସେସବୁ ବିଷୟରେ ଟ୍ରେନିଂ ଦିଆ ହେଇସାରିଛି। ଠିକ୍ ଟାଇମ୍ରେ ସେଦିନ ଆମର ଲଞ୍ଚିଂ ହେବ 16 ତାରିଖ ଦିନ। ଲଞ୍ଚିଂ ହେଇସାରିଲା ପରେ ବାଇ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ତାପରେ ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ।